ଜଗତର ନାଥ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ରହସ୍ୟ ଦେଖିବା। ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ, ସିଂହଦ୍ୱାର, ତାପରେ 22 ପାହାଚ ପାର ହୋଇ ଭୋଗ ମଣ୍ଡପ, ନାଟ ମନ୍ଦିର ଦେଇ ପହଞ୍ଚୁ ଗରୁଡ଼ ସ୍ତମ୍ଭ ପାଖରେ। ଆଉ ତାପରେ ଜଗମୋହନ, ତା ଆଗକୁ ଗର୍ଭଗୃହ, ତା ଭିତରେ ରତ୍ନବେଦୀରେ ଶୋଭା ପାଉଛନ୍ତି ମହାବାହୁ। ପ୍ରଶ୍ନ ହେଲା, ୟା ଭିତରେ ରତ୍ନଭଣ୍ଡାର କୋଉଠି ଅଛି? ଜଗମୋହନର ଡାହାଣ ପଟରେ ରହିଛି ବାହାର ଓ ଭିତର ରତ୍ନଭଣ୍ଡାର। ହେଲେ ଏ ରତ୍ନଭଣ୍ଡାର ଖୋଲେ କେମିତି? କେବେ ଖୋଲାଯାଏ? ବାହାର ରତ୍ନଭଣ୍ଡାର ତାଲା ଖୋଲିବା ପାଇଁ ଦରକାର ହୁଏ ତିନି ଜଣଙ୍କ ପାଖରେ ଥିବା ତିନୋଟି ଚାବି। ପ୍ରଥମ ଗଜପତି ମହାରାଜା, ଦ୍ୱିତୀୟ ଭଣ୍ଡାର ମେକାପ ଏବଂ ତୃତୀୟଟି ହେଲା ମନ୍ଦିର ପ୍ରଶାସକ। ଏହା ସହିତ ପାଟଯୋଶୀ ମହାପାତ୍ର ସେବକ, ଦେଉଳକରଣ ସେବକ, ତଢ଼ଉକରଣ ସେବକ ଭଳି 10 ଜଣ ସାକ୍ଷୀ ରହିଲେ ହିଁ ବାହାର ରତ୍ନ ଭଣ୍ଡାର ଖୋଲାଯାଇପାରିବ। ଭିତର ରତ୍ନ ଭଣ୍ଡାର ତାଲା ଖୋଲିବା ପାଇଁ ଦରକାର ଆଉ ଦୁଇଟି ଅଲଗା ଚାବି, ଯାହା ରହିଛି ଗଜପତି ମହାରାଜା ଏବଂ ମନ୍ଦିର ପ୍ରଶାସକଙ୍କ ପାଖରେ। ୟା ଛଡ଼ା ଭିତର ରତ୍ନ ଭଣ୍ଡାରକୁ ଯିବାକୁ ହେଲେ ବାହାର ରତ୍ନ।